ପହିଲି ପଞ୍ଚକରେ ବାବା ଧବଳେଶ୍ୱର ଦର୍ଶନ ଦେଉଛନ୍ତି ଏଲ୍ଇଡ଼ି ମାଧ୍ୟମରେ। ଆମେ ଅଛୁ ସେଇ ମୁଖ୍ୟ ଦ୍ୱାର ସମ୍ମୁଖରେ। ଆମେ ଯଦି କହିବା ସିଧାସଳଖ ଭାବରେ କେଉଁଠି ନା କେଉଁଠି ଶ୍ରଦ୍ଧାଳୁମାନଙ୍କର ସଂଖ୍ୟା କମିଛି। ଆମେ ଚିତ୍ର ଦେଖିବା ପାଇଁ ଚାହିଁବା, ଏ ଯେଉଁ ରହିଛି ଦୋକାନ ବଜାର ରହିଛି, କିଛି ଦୋକାନ ବଜାର ଭାଇମାନେ ମଧ୍ୟ ତାଙ୍କର ଯେଉଁ ବ୍ୟବସାୟ କରିଥାନ୍ତି, ପରିବାର ଗୁଜୁରାଣ ମେଣ୍ଟଣ କରିଥାନ୍ତି, ଯାହା ତାହା କେଉଁଠି ନା କେଉଁଠି ଏକ ପ୍ରକାର ବାଧା ଘଟିଛି। ଏ ରହିଛି ସିଧା ଚିତ୍ର ରହିଛି ଭୋଗ ଦୋକାନ। କେଉଁଭଳି ଭାବରେ ଭୋଗ ଦୋକାନ ଦେଖୁଥିବେ, ଆଜି ଏ ଭୋଗ ଦୋକାନରେ ଖଚାଖଚ ଭିଡ଼ ରହିଥାନ୍ତା। ଅନ୍ୟପଟେ ଏକ ପୈଳ ବ୍ୟବସାୟୀ ମଧ୍ୟ ଅଛନ୍ତି, ସିଧାସଳଖ ଭାବରେ ତାଙ୍କୁ ମଧ୍ୟ ଆଲୋଚନା କରିବା। କିଛି ତ ଭାଇମାନେ ଆସିକି ପୈଳ ପିଉଛନ୍ତି, କିଛି ସଂଖ୍ୟାରେ ଭୋଗ ଦୋକାନରୁ ଶ୍ରଦ୍ଧାଳୁମାନେ ଭୋଗ କିଣୁଛନ୍ତି। ଆଲୋଚନା କରିବା, ଭାଇ କହିବେ ଆପଣ ପୈଳ ବ୍ୟବସାୟ କରୁଛନ୍ତି, କେମିତି ଦେଖୁଛନ୍ତି ଯେହେତୁ ବାବା ଧବଳେଶ୍ୱର ଏଲ୍ଇଡ଼ି ମାଧ୍ୟମରେ ଦର୍ଶନ ଦେଉଛନ୍ତି, ଭକ୍ତମାନଙ୍କର ସଂଖ୍ୟା କମିଛି ନା ବଢ଼ିଛି, ନା ଆପଣଙ୍କ ବେପାର କେମିତି ହେଉଛି? ଆଜ୍ଞା, ଭାରି ଦୁଃଖର ବିଷୟ, ବାବାଙ୍କ ଦର୍ଶନ କରିବାକୁ ଲକ୍ଷାଧିକ ଭକ୍ତ ଆସିଥାନ୍ତେ। ଯେହେତୁ ଏଲ୍ଇଡ଼ି ମାଧ୍ୟମରେ ବାବା ଦର୍ଶନ ଦେଉଛନ୍ତି, ତେଣୁକରି ଭକ୍ତଙ୍କ ସମାଗମ ପୁରା କମ୍, ତେଣୁକରି ଆମ ବ୍ୟବସାୟରେ ପୁରା ମାନ୍ଦା ହୋଇଛି। ଆମେ ଯେତିକି ପରିମାଣରେ ପଇଡ଼ ଆଣିଥିଲୁ, ବର୍ତ୍ତମାନ ଆମର ପୁରା ଲସ୍ ହୋଇଯାଇଛି। ତେଣୁକରି ଆମେ ଆଉ କାହାକୁ ଦୋଷ ଦେବୁ, ତେଣୁକରି ପ୍ରଭୁ ଯାହା ବୁଝିବେ ଆଉ। ଆଜ୍ଞା, ବହୁତ ଆମେ କ୍ଷତି ସହିଛୁ, ଆଉ ମନ ଦୁଃଖ। ଆଜ୍ଞା, ଭକ୍ତମାନେ ଆସୁନାହାନ୍ତି, ଭକ୍ତମାନେ ଆସିଥିଲେ ଆମର କିଛି ବ୍ୟବସାୟ ହୋଇଥାନ୍ତା, ଆମ ପରିବାର ଚଳିଥାନ୍ତା, ତେଣୁକରି ଭକ୍ତମାନେ ଆସୁନାହାନ୍ତି, ଆମ ପରିବାର ଆଶା ତ ଆଜ୍ଞା ଅଛି। ତେଣୁକରି ପ୍ରଭୁଙ୍କର ଯଦି ବରାଦ ଥିବ, ଭକ୍ତମାନେ ଆସି ତାଙ୍କୁ ଏଲ୍ଇଡ଼ି ମାଧ୍ୟମରେ ଦର୍ଶନ କରିକି ଯିବେ, ଏହା ହେଉଛି ଆଜ୍ଞା ନିଶ୍ଚିନ୍ତ। ଆଜ୍ଞା, ବ୍ୟବହାର ବଢ଼ିବ ଆଉ ନିଶ୍ଚିନ୍ତ ଭାବେ। ଶୁଣୁଥିଲେ କେଉଁଠି ନା କେଉଁଠି ଶ୍ରଦ୍ଧାଳୁମାନେ ଆସିଲେ, ତାଙ୍କର ବେପାର ଜଣେ ଜମିବ, ଆଉ ଜଣେ ଭୋଗ ବ୍ୟବସାୟ ଅଛନ୍ତି। ଭାଇ କହିବେ ଏଲ୍ଇଡ଼ି ମାଧ୍ୟମରେ ବାବା ଧବଳେଶ୍ୱର ଦର୍ଶନ ଦେଉଛନ୍ତି, ଶ୍ରଦ୍ଧାଳୁଙ୍କ ସଂଖ୍ୟା କମିଛି, ଆପଣଙ୍କ ବେପାର ବର୍ତ୍ତମାନ କେମିତି ଚାଲିଛି? ଟୋଟାଲ ପୁରା ଲୋକ ନାହାନ୍ତି, ଖାଲି ପ୍ରଶାସନ ବୁଲୁଛନ୍ତି ଏଠି ଆଉ। ଆଜ୍ଞା, ଆହୁରି ଆହୁରି ଭୋଗ ଉପରେ ନିର୍ଭର କରି ଆମେ ବର୍ଷ ସାରା ଚଳୁ। ଟୋଟାଲ ଲୋକ ନାହାନ୍ତି, ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛୁ, ସବୁ ଥୁଆ ହେଇଛନ୍ତି ଆଉ। ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ବାବା ଧବଳେଶ୍ୱର ଏଲ୍ଇଡ଼ି ମାଧ୍ୟମରେ ଦର୍ଶନ ଦେଉଥିବା ବେଳେ ଶ୍ରଦ୍ଧାଳୁମାନଙ୍କର ସଂଖ୍ୟା କମିଛି, ଯାହାଫଳରେ ଯେଉଁ ବ୍ୟବସାୟୀମାନେ ରହିଛନ୍ତି ରାସ୍ତା କଡ଼ରେ, ଯେଉଁମାନେ ଦୋକାନ କରୁଛନ୍ତି, ଭୋଗ ଦୋକାନ କଥା କହିବା ଏବଂ ପୈଡ଼ ବ୍ୟବସାୟୀଙ୍କ କଥା କହିବା, ଯେଉଁ ଶଙ୍ଖା ସିନ୍ଦୁର ବେପାରୀ ତାଙ୍କ କଥା କହିବା, କେଉଁଠି ନା କେଉଁଠି ତାଙ୍କ ବ୍ୟବସାୟରେ ଏକ ପ୍ରକାର ଝଟକା ଲାଗିଛି, ଯାହାଫଳରେ ସେମାନେ ମଧ୍ୟ ଚିନ୍ତାରେ ଅଛନ୍ତି। କଟକ ଜିଲ୍ଲା ଆଠଗଡ଼ରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।